ଇରେ ବାବା, ଇତୁଡ଼ା ଦିନ ହେଇଗଲାଣି। ହେ ପ୍ରଭୁ ସୂର୍ଯ୍ୟ ଦେବତା ପ୍ରଭୁ, ମୋ ଝିଅଟାକୁ ଉଦ୍ଧାର କର ପ୍ରଭୁ। ଇଏ ତା ମା ଗୁଣ ତା ଭିତରକୁ ଆସ୍ତେ ଆସ୍ତେ ପଶି ଆସିଲାଣି ପ୍ରଭୁ। ମୁଁ କ'ଣ କରିବି ପ୍ରଭୁ, ତାକୁ ଆର ବର୍ଷ ଯେମିତି ହେଲେ ବାହାଘର କରିଦେବି, ହେଲେ ସେତିକି ଯାଇ ଟିକେ ସମ୍ଭାଳିକି ରଖ ପ୍ରଭୁ। ହେ ପ୍ରଭୁ, ହେ ପ୍ରଭୁ, ଓ ପ୍ରଭୁ, ହଁ କରିବି। କାଲି ରାତିଟା ଟିକେ ଲେଟ୍ ଲାଟ୍ ହେଇଗଲା। ଏ ମା ଝୁମୁରି, ଇଏ ଗୁଡ଼ାଖୁ ଦବା ଆଉ ଦାନ୍ତ କାଟିଟା ଟିକେ ଆଣେ। ହ୍ୟାଲୋ, ସକାଳ ହେଲାଣି, ଉଠେ, ମୋ ଗୁଡ଼ାଖୁ ଦବା ଦାନ୍ତ କାଟି ଆଣେ। ବାପା, ପାଣି ନୋଟା ଦେଲ, ଆମେ ଧୋଇକି ନମସ୍କାରଟା ହବୁ। ଶଳା ଶଳା, ହାରା ବି କ'ଣ କରିଦେଲୁ ଶଳା, ମୋ ନାକଟାକୁ କାଟିଦେଲୁ ଶଳା, ମୋ ବେକରିକି ଚଟ ମାରିଲୁ ଶଳା, ରଣା ଶଳା, ଗୋଖର ଶଳା, ତମ୍ପ ଶଳା, କ'ଣ କରିଦେଲୁ ବେ, ଲାଞ୍ଜ ମୁଣ୍ଡ ଦୁଇଟା ଯାକ କେଞ୍ଚି ଦେଲୁ ମୋ ଦେହରେ ଶଳା, ବିଷରେ ମୁଁ ନୀଳକଣ୍ଠ ମୋତେ କରିଦେଲୁ ଶଳା, ମୋ ଦେହ ଯାକ ଜରେଇ ଦେଇକି ଶଳା। ବାବା, ଏମିତି ହୁଅନି, ମୋତେ ଡର ମାରୁଛି। କ'ଣ କହିଲି, କ'ଣ କହିବି, ମୋ ଗର୍ଦ୍ଦନ ଢୁକେଇଦେଲି, ମୁଁ ରାସ୍ତାରେ ଚାଲି ପାରିବିନି। ନିର୍ଲଜି, ମା ଠୁ ବୁକେଇ ଗଲୁ, ମା ଥିଲା ଷୋହଳ, ତୁ ଚବିଶ କଳା ଦେଖେଇଦେଲୁ। ହେ ଭଗବାନ, ଏ ସକାଳୁ ସକାଳୁ କି ଦଣ୍ଡ ଦେଲ ପ୍ରଭୁ। ନାଇଁ ବାପା, ଯାହା ହେଇଛି ହେଇଛି, ଆଉ ସେ କଥା ଭାବି କିଛି ଲାଭ ଅଛି କି? ତେଣୁ ବର୍ତ୍ତମାନ ତମର ଦାୟିତ୍ୱ ହେଉଛି ଆମକୁ କେମିତି ଘର ଭିତରକୁ ପାଛୋଟି ନବ। ପାଛୋଟି ନେବି, ଆ ହାରମ ଦାଦା, ତତେ ଚକଟି ଦେବି, ଆ କାଲିକା ଆତି ମାଡ଼ ତତେ ଅଣ୍ଟି ନାହିଁ, ଆଜି ଆଜି ତତେ ମୋ ବିଶ୍ୱରୂପ ଦେଖେଇବି। ଆଉ ପାଞ୍ଚ ମିନିଟ ରହ, ମୁଁ ଯାଏ, ମୁଁ ଯାଏ ସାହି ଲୋକଙ୍କୁ ଡାକି ଆଣେ, ସାହି ଲୋକ ଡାକି ଆଣେ, ପାଛୋଟି ନେବି, ତାଙ୍କ ଦେହରେ ହାତ ଦେଲେ ମୁଁ ବିଷ ଖାଇଦେବି। ଆବେ ମୁଁ ତମ ଦୁଇଟାକୁ ବିଷ ଦେଖି ମାରିବି, ନହେ ମୌନ ମୁହିଁ, କୋଡ଼ିଏ ବର୍ଷ ହେଲା ମୁଁ ତତେ ପାଳି ପୋଷି ମଣିଷ କରିଛି, ଏଇଟା ତ ଶଳା କୋଡ଼ିଏ ଦିନ ହେଲା ଆସିଛି, ତୁ ତା କଥାରେ ପଡ଼ିକି ମୋ ମୁହଁରେ ଛେପ ପକେଇଦେଲୁ। ନାଇଁ ବାପା, ଏଇଟା ହଉଛି ପ୍ରକୃତିର ନିୟମ, ଏଟାକୁ କେହି ଭାଙ୍ଗି ପାରିବେନି। ଶୁଣନ୍ତୁ, ମୁଁ ଯୋଉ ହିସାବରେ ଆପଣଙ୍କୁ ବୁଝଉଛି, ଯାହା ହେଇଗଲା ହେଇଗଲା, ସେଟା ମୁଣ୍ଡରୁ ହଟେଇ ଦିଅନ୍ତୁ। ବର୍ତ୍ତମାନ ଲୋକ ଜାଣିଲେ ଆପଣ ତ ଇଜ୍ଜତ ଯିବ, ତା ସାର୍ ମୋର ଯୋଉ ଇଜ୍ଜତ ସିଏ ପଳେଇବ। ଆବେ ଶଳା, ତୋର ଇଜ୍ଜତ ବୋଲି କିଛି ଅଛି ବା? ବେ ଇଜ୍ଜତ ମୋର ଥିଲା, ମୋ ଝିଅ ଖାଇଦେଲା, ଇଜ୍ଜତ ମୋର ଥିଲା, ଛାଡ଼। ଯାହା ଡାଉଟ୍ କରୁଥିଲି ସତ, ମାନେ ଯାହା ଡାଉଟ୍ କରୁଥିଲି ସତ, କଣଟା ଏଇଟା ମୋ ରୋଜରୁ ଜନ୍ମ ହେଇନି। ବାପା, ତମେ ମତେ ଆଉ କାହା ଝିଅ ବୋଲି କହିଲ? ଆଲୋ, କହିବି, ଶହେ ଥର କହିବି, ହଜାରେ ଥର କହିବି, ତୁ ମୋ ଝିଅ ନୁହଁ ବୋଲି। ଆଚ୍ଛା ଠିକ ଅଛି, ମୁଁ ଯାଉଛି ମୋ ଅରିଜିନାଲ ବାପାକୁ ଖୋଜିବି। କଞ୍ଜୁସ ମକିଚୁ ଶୁଣ୍ଠିଆ ବୁଢ଼ା, ତୁ ମୋ ସ୍ତ୍ରୀ ଆଖିରେ ଲୁହ ଦେଲୁ। ଆବେ, ତୁ ଆମକୁ ଝିଅ ଝିଅ ବୋଲି ସ୍ୱୀକୃତି ନ ଦେ, ମୁଁ ବରଂ ଭଡ଼ାରେ ବାପ ମା ଆଣିକିରି ଆଶୀର୍ବାଦ ନେବି। ଝୁମୁରି, ତୁ ଏଇ ଶଳା କଥାରେ ପଡି ଘରୁ ବାହାରି ପଳେଇ ଯିବୁ। ହଁ, ତମ ଭଳି ବାପା ମୁଁ ନ ଚାହିଁବା ଭଲ। ତୁ ମୋ ଉପରେ ଛେପ ପକେଇଲୁ ବୋଲେ ମୋ ଝିଅ ହିଁ ମୋ ଉପରେ ତୁ ଛେପ ପକେଇଲୁ ସମା ଖାଇ। ଆଲୋ, କୋଡ଼ିଏ ମୁଁ ତତେ ଭରେ ରଖି ବୋଲି ସାବତ ମା ଟିକେ ଘରକୁ ଆଣିଲିନି। ବାପା ଏ ମା ଏ ମୁଁ ତୋର ସବୁ କଷ୍ଟ ସହିଛି, ଶେଷରେ ତୁ ଏଇ ଶଳା ବୁଦ୍ଧିରେ ମୋ ଉପରେ ତୁ ଛେପ ପକେଇଲୁ। ଆଲୋ, ତୁ କଣ ଛେପ ପକେଇବୁ, ମୁଁ ତୋ ଉପରେ ଛେପ ପକଉଛି ହେଲା। ଆଜି ଜାଣିଲେ ମୋର ଗୋଟେ ଝିଅ ଥିଲା, ସେ ମରିଗଲା, ଦେଖ ତୁ ବଞ୍ଚି ଥାଉ ଥାଉ ମୁଁ କେମିତି ଶୁଦ୍ଧି ହଉଛି, ଦେଖ କୁଆଡ଼େ ଗଲା, କୁଆଡ଼େ ଗଲା, ମତେ ଛାଡ଼ି ଧନ କୁଆଡ଼େ ଗଲୁ, ଏତେ ବଡ଼ ତତେ କରିଥିଲି ମୁଇ, ନଜରେ ମତେ ଛାଡ଼ି ଚାଲି ଗଲୁ। ଏ ପ୍ରଭୁ, ତା ଆତ୍ମାକୁ ସଦଗତି ଦିଅ, ପ୍ରଭୁ ତା ଆତ୍ମାକୁ ସଦଗତି ଦିଅ। ହେଲା ହେଲା,
ଆଜି ଠାରୁ ଆମ ସମ୍ପର୍କ ଛିନ୍ନ ତ? ହଉ ଠିକ ଅଛି, ମୁଁ ଏଇଠୁ ଚାଲିଯିବି, କିନ୍ତୁ ଖାଲି ହାତରେ ଯିବିନି। ତମଠୁ ଜନ୍ମ ନେଇଛି ଯେତେବେଳେ, ଏ ସବୁ ସମ୍ପତ୍ତି ମୋର। ବାସ, ଆମର ହିନ୍ଦୁ ଲ କହୁଛି ଯେ ଯେତେବେଳେ ଝିଅଟେ ଜନ୍ମ ହେଲା ସେ ବାପର ପାଇବ, ମାର ହି ପାଇବ। ତୁ ଶଳାଟା ହାଇକୋର୍ଟ ଓକିଲ ଭାଇ। ନାଇଁ ନାଇଁ ବାପା, ମୋ କହିବା କଥା ହଉଛି ଯେ ଆମକୁ ତ ଅଲଗା କରିଦେଲ, ତେଣୁ ସବୁ ସମ୍ପତ୍ତି ସମସ୍ୟାଟା ଏକାଥରେ ତ୍ରୁଟେଇ ଦେଲେ ଭଲ ହୁଅନ୍ତା ଆଉ। ଚୁପ। ନାଇଁ ମୋ କହିବା କଥା। ଆବେ ଚୁପ। ନାଇଁ ବାପା, ତମେ ବୁଝୁନ। ଆବେ ଚୁପ। ଠିକ ଅଛି, ମୁଁ ଚୁପ ହେଇଛି, ତମେ କୁହ। ତମେ ଚୁପ ହେଇଯାଅ, ଆମେ ତ ଏବେ ଚୁପ ହେଲୁ। ଏବେ ଯଦି ଆମକୁ ବାହାର କରିଦଉଛ, ସାଙ୍ଗେ ସାଙ୍ଗେ ସବୁ ସମ୍ପତ୍ତି ଦିଅ। ବାସ। ବୁଢା କୋଉଠି ସବୁ ମାଲ ଲୁଚେଇ ରଖିଛି ତମେ ଜାଣିଛ ନା ନାହିଁ? କାରଣ ଯୌତୁକ ତ କିଛି ଦବନି, ଏମିତି ସୁନାରୁ ବା କିଛି ଦେଇଦେଲେ ଆମର ଲାଭ ହବ ଆଉ କ'ଣ? ଏଲ୍ଆଇସି କେତେଟା ତମ ନାଁରେ ଅଛି? ଦୁଇଟା। ସବୁ ମାଗିବ। ଠିକ ଅଛି, ନାଇଁ ଆମେ ତ ବାହାରି ଯିବୁ। ଦେଖ, ମୁଁ ଦୁଇ ମାସରେ ଆଡଭାନ୍ସ ଦେଇଛି, ଆମେ ଗୋଟେ ଆପାର୍ଟମେଣ୍ଟ କିଣିବୁ କିଛି ନାହିଁ, କିନ୍ତୁ ଦୁଇ ମାସ ଆଡଭାନ୍ସ ଦେଇ ସେଟା ରହିଛି, ଆଡଜଷ୍ଟ କରିଦେବ। ଘର ଭଡ଼ା କଥା ଆଦୁ କହ ନା, ତତେ ଘର ଭଡ଼ା ଦେଇକି ମୋର ଆଜି ଅବସ୍ଥା। ଯାହା ଜିନିଷ ନେଲ ନେଲ ଫୁଟ ଭାଇ। ଶୁଣ, ସେମିତି ତମେ ଡରାନ୍ତ ଡରିବ, କୋଉ ଓକିଲ ପଲିସି ଡାକ ଡାକ ଆମର ଭାଗ ନେବ। ତୁ ଦେଖ, ତତେ କହିଦଉଛି, ତତେ କହିଦଉଛି, ତୁ ଘରେ ଥିବା ଭିତରେ, ମୁଁ ଥିବା ଭିତରେ ତୁ ମୋ ସାମ୍ନାକୁ ଆସିବୁନି କି ମୁଁ କେବେ ତୋ ସାମ୍ନାକୁ ଯିବିନି। ଏଇ ଦେଖେ, ସେ ଦୁର୍ଯ୍ୟୋଧନ ବାପ ଧୃତରାଷ୍ଟ୍ର ଭଳିଆ ଏଇ ଅନ୍ଧ ପୁଟୁଳି ବାନ୍ଧିକି ବୁଢା ସେମିତି ବୁଲିଥାଉ, ଆମେ ତାହେଲେ ହନିମୁନ୍ କରିବା, ଚାଲ। Woo!